नमस्कार अर्गस अपडेट को स्वागत करछी मु स्वप्ना प्रथम हेडलाइंस ढेंकानाल रे केंद्र मंत्री को विशाल कृषक समावेश चासी को बुझाइबे नुआ आइन रो फायदा मिनी स्टेडियम रे केंद्र मंत्री देबे उद्बोधन दूर करिबे विरोधी प्रचार करथबा भ्रम केबे गिरफ हेबे आक्रमणकारी खबर संग्रह बेले अर्गस सांबादिक संजय महालिक को मरणांतक आक्रमण बहानका वीडियो जेई को आक्रमण रे प्रतिनिधि गुरुतर ऑफिस छुट्टी करी चलितरा मद मांसर असर आई को मारिला नातुणी हेमदस्ता माड़ रे गला जीवन घरई कळिरु अभावनीय घटना भद्रक भंडारी पोखरी रे चांचल्य आजिठू पुरी बासिंको पई खोलिला श्रीमंदिर वार्ड वारी दर्शन पई प्रशासन पक्षरु व्यवस्था श्रृंखलित दर्शन पई सुरक्षा कड़ा कड़ी मास्क ओ सामाजिक दूरत्व उपरे गुरुत्व कलाहांडी रे बडधरणर लूट कोकसरा थाना अंचल रे बडधरणर डकायती बंदूक मुनरे लुटी नेले 40 भरी सुना गहना घटनास्थल रे पुलिस रो छानबीन राज्य रे ब्रिटेन वायरस को नै बढ़िला चिंता पूर्व ठारु नुआ स्ट्रेन रे संक्रमण क्षमता अधिक सतर्क रहिबा को राज्य सरकार को निर्देश पूणी गंजाम रे कड़ाकड़ी हबो नियम सहर रे बुलिबो सचेतनता रथ इंजीनियर रु वैज्ञानिक चर्चा रे बालेश्वर रो युवा इंजीनियर डॉक्टर मिहिर पंडा 30 वर्ष रो अक्रांत परिश्रम जोगो लिंका बुक ऑफ रिकॉर्ड्स रे पाइले स्थान ଖସୁଛି ପାରଦ ବଢୁଛି ଜାଡ଼ ସକାଳୁ ସକାଳୁ ଘରୁ ବାହାରିବା ମୁସ୍କିଲ 7 ଜିଲ୍ଲାରେ 10 ଡିଗ୍ରୀ ତଳେ ପାରଦ ଆହୁରି 4 ଦିନ ଯାଏଁ ରାଜ୍ୟରେ ଶୀତର ଲହରୀ ଏବଂ ବକ୍ସିଂ ଡେ ଟେଷ୍ଟରେ ଅଷ୍ଟ୍ରେଲିଆର ପ୍ରାରମ୍ଭିକ ବ୍ୟାଟିଂ ବିପର୍ଯ୍ୟୟ ମେଲବର୍ଣ୍ଣରେ ସିରିଜ୍ର ଦ୍ୱିତୀୟ ମ୍ୟାଚ୍ କୋହଲିଙ୍କ ଅନୁପସ୍ଥିତିରେ ରାହାଣେଙ୍କୁ ଅଧିନାୟକ ଦାୟିତ୍ୱ ଢେଙ୍କାନାଳରେ କେନ୍ଦ୍ରମନ୍ତ୍ରୀଙ୍କ ବିଶାଳ କୃଷକ ସମାବେଶ ଚାଷୀଙ୍କୁ ଉଦ୍ବୋଧନ କରିବେ ଧର୍ମେନ୍ଦ୍ର ପ୍ରଧାନ ଢେଙ୍କାନାଳ ମିନି ଷ୍ଟାଡିୟମରେ ଆୟୋଜିତ ହେବ ବିଶାଳ କୃଷକ ସମାବେଶ ଯାହାକୁ ନେଇ ବିଜେପି କର୍ମୀଙ୍କ ମଧ୍ୟରେ ଉତ୍କଣ୍ଠା ରହିଛି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନୂଆ କୃଷି ଆଇନ ସମ୍ପର୍କରେ କୃଷକଙ୍କୁ ବୁଝାଇବେ ଏହାଦ୍ୱାରା କିଭଳି ଚାଷୀମାନେ ଠିକ୍ ମୂଲ୍ୟ ପାଇବେ ସେ କଥା କହିବେ କାର୍ଯ୍ୟକ୍ରମରେ ରାଜ୍ୟର ଅନେକ ବରିଷ୍ଠ ବିଜେପି ନେତା ଉପସ୍ଥିତ ରହିବେ ଦିନ 11ଟାରେ ପହଞ୍ଚି କେନ୍ଦ୍ରମନ୍ତ୍ରୀ ନିଜର ଅଭିଭାଷଣ ରଖିବେ ଧର୍ମେନ୍ଦ୍ରଙ୍କ ଗସ୍ତ ପୂର୍ବରୁ ପୋଲିସ ପକ୍ଷରୁ ସୁରକ୍ଷାକୁ କଡ଼ାକଡ଼ି କରାଯାଇଛି ତେବେ ସମ୍ପର୍କିତ ଅଧିକ ସୂଚନା ଦେବେ ଢେଙ୍କାନାଳରୁ ଆମ ପ୍ରତିନିଧି ତପନ ଦାସ ତପନ ଢେଙ୍କାନାଳରେ ଯାହା ଆଉ କିଛି ସମୟ ପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପହଞ୍ଚିବେ ଏବଂ ଚାଷୀମାନଙ୍କୁ ଉଦ୍ବୋଧନ କରିବେ ଏବଂ ନୂଆ କୃଷକ ଆଇନ ଯାହା ରହିଛି ତାହା ବୁଝାଇବେ କିଭଳି ଚାଷୀମାନେ ସେଥିରୁ ଫାଇଦା ପାଇବେ ସେ ସମ୍ପର୍କିତ ମଧ୍ୟ ବୁଝାଇବେ କୃଷକମାନଙ୍କୁ ତେବେ ବର୍ତ୍ତମାନର ଅପଡେଟ୍ କ'ଣ ରହିଛି ଦେଖନ୍ତୁ ଆପଣ ଯେଉଁଭଳି ଭାବେ ସୂଚନା ଦେଉଥିଲେ ଯେଉଁଭଳି ଭାବେ ଚାଷୀ ପ୍ରସଙ୍ଗରେ ଏଇ ଢେଙ୍କାନାଳରେ ସମାବେଶ ହେଉଛି ସିଧାସଳଖ ପ୍ରଥମେ ସେ ପେଣ୍ଡାଲର ଚିତ୍ର ଆମେ ଆପଣମାନଙ୍କୁ ଦେଖିବା ପାଇଁ ଚେଷ୍ଟା କରୁଛୁ ଦେଖନ୍ତୁ ସିଧାସଳଖ ଚିତ୍ର ଆପଣ ଦେଖିବେ କୃଷକ ସମ୍ମିଳନୀ ଏଇର କାର୍ଯ୍ୟକ୍ରମ ରହିଛି ଏବଂ ଏଇଟାରେ ହିଁ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସିକି ପହଞ୍ଚିବେ ଏବଂ ଅନ୍ୟାନ୍ୟ ମାନ୍ୟ ବ୍ୟକ୍ତି ଦଳୀୟ କାର୍ଯ୍ୟକର୍ତ୍ତା ରହିଛନ୍ତି ସେମାନେ ଆସି ପହଞ୍ଚିବେ ତେବେ ଏ ନେଇ ବିସ୍ତୃତ ଭାବେ ଆଲୋଚନା କରିବା ଆମ ସହିତ ରହିଛନ୍ତି ବିଭୂତି ଭାଇ ବିଭୂତି ଭାଇ କାର୍ଯ୍ୟକ୍ରମ ସ୍ୱାଗତ କରୁଛି କ'ଣ ଆଜିର ନିର୍ଦ୍ଦିଷ୍ଟ କାର୍ଯ୍ୟକ୍ରମ କ'ଣ ରହିଛି କାହିଁକି ଆବଶ୍ୟକତା ପଡ଼ିଲା ଏଭଳି କାର୍ଯ୍ୟକ୍ରମର ଦେଖନ୍ତୁ ଆଜି ଆପଣ ଗୋଟିଏ ଭଲ ପ୍ରଶ୍ନ ପଚାରିଲେ ଭାରତୀୟ ଜନତା ପାର୍ଟି କରୋନା କାଳଖଣ୍ଡ ସରିବା ପରେ ଏଭଳିଆ କାର୍ଯ୍ୟକ୍ରମର ଆବଶ୍ୟକତା କ'ଣ ପଡ଼ିଲା ଆପଣ ଦେଖନ୍ତୁ ଭାରତବର୍ଷରେ ମୋଦିଙ୍କ ବିରୋଧୀ ଯେତେ ଅଛନ୍ତି ସନ୍ତ୍ରାସବାଦୀଠୁ ଆରମ୍ଭ କରି ଯେତେ ପଲିଟିକାଲ ବିରୋଧୀ ଦଳ ଏବଂ ବିଭିନ୍ନ ଦେଶ ଚାଇନା କୁହନ୍ତୁ ଆପଣଙ୍କର ପାକିସ୍ତାନ କୁହନ୍ତୁ ସମସ୍ତଙ୍କର ଗୋଟିଏ ଏଜେଣ୍ଡା ଅଛି ମୋଦି ଯାହା କରିବେ ତାକୁ ବିରୋଧ କରିବା କୌଣସି କାମ କରାଇ ନଦେବା ଆପଣମାନେ ଦେଖନ୍ତୁ ମୋଦି ଗୋଟିଏ ଜିନିଷ ଚାଷୀମାନଙ୍କ ପାଇଁ ନିଜେ ଚେଷ୍ଟା କରିଛନ୍ତି ଯେ ତାଙ୍କର ଆୟ ଦ୍ୱିଗୁଣ ହେଉ ଚାଷୀମାନଙ୍କ ପାଇଁ ଯଦି ଖାଲି କହିଦେଲେ ତ ହେବନି ତା ପାଇଁ କିଛି କରିବାକୁ ପଡ଼ିବ ସେ ସେଇଥିପାଇଁ ଗତ ଲୋକସଭାରେ ପାର୍ଲିଆମେଣ୍ଟରେ ଗୋଟିଏ ବିଲ୍ ଆଣିଲେ ଚାଷୀମାନଙ୍କ ପାଇଁ ଚାଷୀମାନଙ୍କର ଆୟକୁ ଦ୍ୱିଗୁଣ କରିବା ପାଇଁ ଯାହା ଯାହା ଆବଶ୍ୟକତା ଅଛି ଆମର APMC ଆକ୍ଟଠୁ ଆରମ୍ଭ କରି ଏବଂ ଚାଷୀମାନେ ନିଜସ୍ୱ ପ୍ରଡ଼କ୍ଟ ବିଭିନ୍ନ ଜାଗାରେ ଦେଶର କୌଣସି ବି ଜାଗାରେ ବିକ୍ରି କରିପାରିବେ ଏବଂ ଚାଷୀମାନଙ୍କର ଯେଉଁ ଇନପୁଟ୍ କଷ୍ଟ ବଢ଼ିଯାଉଥିଲା
ତାକୁ କମେଇବା ପାଇଁ ଆପଣଙ୍କର ନିମ୍ କୋଟେଡ୍ ୟୁରିଆ ହେଉ ଏବଂ ମୃତ୍ତିକା ପରୀକ୍ଷଣ ହେଉ, ଚାଷୀମାନଙ୍କୁ କିଷାନ ନିଧି ଦେବା ହେଉ, ବିଭିନ୍ନ ଇନପୁଟ୍ସ କଥା ମୋଦି ବି ତାଙ୍କ ପାଇଁ ବ୍ୟବସ୍ଥା କରୁଛନ୍ତି ଏବଂ ତାଙ୍କର ଚାଷୀମାନଙ୍କର ପ୍ରଡ଼କ୍ସନକୁ ହାଇ ରେଟ୍ରେ ଅଧିକା ଦରରେ କେମିତି ବିକିପାରିବେ, ୟାକୁ ଯେତେବେଳେ ବିଲ୍ ଆଣିକରି କାର୍ଯ୍ୟକ୍ରମ କରୁଛନ୍ତି ଚାଷୀମାନଙ୍କ ପାଇଁ, ଯେଉଁମାନେ ମୋଦିଙ୍କୁ ଆଗକୁ ନ ବଢ଼ନ୍ତୁ ଚାହୁଁଛନ୍ତି ସେମାନେ ଜାଣିଶୁଣି ଏ କୃଷି ବିଲ୍କୁ ବିରୋଧ କରୁଛନ୍ତି ଏବଂ ଆମେ ପବ୍ଲିକକୁ ଜଣାଇବା ପାଇଁ ପବ୍ଲିକ ଜାଣିବା ଦରକାର ମୋଦି ଯେଉଁ ଆଇନ ଆଣିଛନ୍ତି ସେଇଟା କ'ଣ, ତା ପାଇଁ ଏ ସମାବେଶ ଆକାରରେ ଆମେ ପବ୍ଲିକକୁ ଜଣାଇବା ପାଇଁ ଏ କାର୍ଯ୍ୟକ୍ରମ ଆୟୋଜନ ଯେଉଁଭଳି ଭାବେ ଆଇନ ଆସିଛି, ନୂଆ କୃଷିନୀତି କରାଯାଇଛି, ତାକୁ କିଭଳି ଭାବେ ଲୋକଙ୍କ ପାଖରେ ପହଞ୍ଚାଯିବ, କାହିଁକିନା ଯେଉଁଭଳି ଭାବେ ଅନେକ ସମୟରେ ଏଇ ଯେଉଁ ଆଇନକୁ ନେଇ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି କରାଯାଉଛି, ତେବେ ଆଉ ଆମ ସହିତ ଅଛନ୍ତି ରବିବାବୁ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବ, କ'ଣ କହିବେ, କ'ଣ ଆଜିର କାର୍ଯ୍ୟକ୍ରମ ରହିଛି, କିଏ କିଏ ଆସିବେ, କେତେବେଳେ କାର୍ଯ୍ୟକ୍ରମ ଆରମ୍ଭ ହେବ, କ'ଣ ନିର୍ଦ୍ଦିଷ୍ଟ ଭାବେ ଟିକେ କହିବେ? ଆଜି 10:30 ପାଖାପାଖି ଆମର ଚାଷୀ ଭାଇମାନେ ସାରା 2 ଜିଲ୍ଲାରୁ ଆସୁଛନ୍ତି ଏବଂ ଆମର ନେତା, ସର୍ବମାନ୍ୟ ନେତା, ଓଡ଼ିଶାର ନେତା, ଚାଷୀ ପୁଅ, ଚଷା ଘରର ପୁଅ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ଏଇ ମୁଖ୍ୟ ଅତିଥି ଅଛନ୍ତି। ତାଙ୍କ ସହିତ ମହାରାଜ କନକବର୍ଦ୍ଧନ ସିଂ ଦେଓ, ପୂର୍ବତନ ମନ୍ତ୍ରୀ ମନମୋହନ ସାମଲ ଏବଂ କୃଷକ ମୋର୍ଚ୍ଚାର ରାଜ୍ୟ ସଭାପତି ପ୍ରଦୀପ ପୁରୋହିତ ଆଜି ଆମ ସାଙ୍ଗରେ ରହିବେ। ସମସ୍ତଙ୍କୁ ସବୁ କଥା କହିବେ, ଚାଷୀ ବିଲ୍ କ'ଣ, ଚାଷୀଙ୍କୁ କେଉଁଭଳି ଭାବରେ ରାଜନୀତି ଚାଷୀଙ୍କୁ ନେଇକରି କରାଯାଉଛି ଏବଂ ଆମର ମାନ୍ୟବର ନେତା ରୁଦ୍ରନାରାୟଣ ପାଣି, ଯିଏକି ଆମ ଢେଙ୍କାନାଳର ସର୍ବୋଚ୍ଚ ନେତା, ସେ ଆଜି ଆପଣମାନଙ୍କୁ ସମ୍ବୋଧିତ କରିବେ, ଜନସାଧାରଣଙ୍କୁ, ଚାଷୀ ଭାଇମାନଙ୍କୁ ସମ୍ବୋଧିତ କରିବେ। ଆମର ନେତା ବିଭୂତି ପ୍ରଧାନ, କୃଷ୍ଣ ପାତ୍ର ଏବଂ ପ୍ରାୟତଃ ଜିଲ୍ଲାର ସମସ୍ତ ବିଧାୟକ ପ୍ରାର୍ଥୀ ସେମାନେ ଉପସ୍ଥିତ ରହିବେ, ଯେଉଁ ଚାଷୀମାନଙ୍କୁ ଚାଷୀ ବିଲ୍ ଉପରେ ସମ୍ପୂର୍ଣ୍ଣ ଭାବରେ ଜ୍ଞାନ ଦେବେ। ନିଶ୍ଚିତ ଭାବେ ଚାଷୀ ବିଲ୍ ଉପରେ ଚାଷୀମାନଙ୍କୁ ତାଙ୍କୁ ଅବଗତ କରାଯିବ। ସିଧାସଳଖ ଚିତ୍ର ଆପଣମାନଙ୍କୁ ଆଉ ଥରେ ଦେଖାଉଛି, ହେଉଛି ସେଇ କୃଷକ ସମ୍ମିଳନୀର ଯେଉଁ ପେଣ୍ଡାଲ ରହିଛି, ଏଇଟାରେ ହିଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଆସିବାର କାର୍ଯ୍ୟକ୍ରମ ରହିଛି। କନକବର୍ଦ୍ଧନ ସିଂହ ମଧ୍ୟ ଯୋଗଦେବେ ଏବଂ ବରିଷ୍ଠ ନେତାମାନେ ମଧ୍ୟ ଯୋଗଦେବେ। ସିଧାସଳଖ ଆଉ ଗୋଟେ ଚିତ୍ର ଦେଖେଇବି, ସିଧାସଳଖ ଦେଖୁଥିବେ ଯେଉଁ ବରିଷ୍ଠ ନେତାମାନେ ରହିଛନ୍ତି, କାର୍ଯ୍ୟକ୍ରମ କିଭଳି ସୁଚାରୁରୂପେ ପରିଚାଳନା କରାଯିବ ସେଇ ନେଇ ମଧ୍ୟ ତତ୍ପରତା ଦେଖାଇଛନ୍ତି। ଆମ ସହିତ ରହିଛନ୍ତି ପୂର୍ବତନ ସାଂସଦ ରହିଛନ୍ତି ରୁଦ୍ରନାରାୟଣ ପାଇଁ। ରୁଦ୍ର ଭାଇ, କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି, କେତେ ଆବଶ୍ୟକତା ପଡ଼ିଲା ଏ କାର୍ଯ୍ୟକ୍ରମ ପାଇଁ, କ'ଣ ମେସେଜ୍ ଦେବା ପାଇଁ ଚାହୁଁଛନ୍ତି ଲୋକଙ୍କୁ? ନାଇଁ ନାଇଁ, କଥା ହେଉଛି କ'ଣ ନା, ଯେ କିଛି ଅଳ୍ପ କିଛି ଲୋକ 135 crore ଦେଶ ଭିତରେ 10-20 000 ଲୋକ ଯେଉଁ ବିଭ୍ରାନ୍ତି ସୃଷ୍ଟି କରୁଛନ୍ତି, ଆମେ ଜନସାଧାରଣଙ୍କୁ ଠିକ୍ କଥା କହିଦେଲେ ସେସବୁ ଭ୍ରାନ୍ତି ଦୂର ହୋଇଯିବ ଏବଂ ବିଶେଷ କରି ଧର୍ମେନ୍ଦ୍ର ପ୍ରଧାନ ବ୍ୟକ୍ତିଗତ ଭାବରେ ବି ସେ କୃଷକ ସମାଜକୁ ପ୍ରତିନିଧିତ୍ୱ କରୁଛନ୍ତି ଏବଂ ମୋଦି ସରକାର କୃଷକମାନଙ୍କ ପାଇଁ ଯେଉଁ ଯେଉଁ ସବୁ ବହୁତ ଭଲ କଥା 2014 କଲେଣି ସେଇଟା କୃଷକମାନେ ଅନେକ ପରିମାଣରେ ଗ୍ରହଣ କରିଛନ୍ତି। ଏବେ ଏଇ ଯେଉଁ କରୋନା ପିରିୟଡ୍ ଭିତରେ ଯେଉଁ ପାର୍ଲିଆମେଣ୍ଟରେ ପାସ୍ ହେଇଛି ସେଇଟା ବି ଲୋକମାନେ ବହୁ ପରିମାଣରେ ବୁଝିଲେଣି, ତେଣୁ ଆଜି ଢେଙ୍କାନାଳରେ ଏ ପ୍ରକାରର ସମାବେଶ କରାଯାଉଛି। ଯେଉଁମାନେ ବିଭ୍ରାନ୍ତି କରୁଛନ୍ତି, କାହିଁକି ସେ ବିଭ୍ରାନ୍ତି କରୁଛନ୍ତି ଆଉ ସେମାନଙ୍କୁ କ'ଣ କହିବା ପାଇଁ ଚାହିଁବେ? ଦେଖନ୍ତୁ, କିଛି ଲୋକଙ୍କର ବିଭ୍ରାନ୍ତି କରିବା ଏଇଟା ହେଉଛି ତାଙ୍କର ଅଭ୍ୟାସ ଏବଂ ମାନେ ଆଇ ଥିଙ୍କ ମୁଁ ଭାବୁଛି ଏଇଟା ଇଣ୍ଟରନ୍ୟାସନାଲ କନ୍ସ୍ପିରେସିର ଗୋଟେ ପାର୍ଟ, ଅନ୍ତରାଷ୍ଟ୍ରୀୟ ଷଡ଼ଯନ୍ତ୍ରର ଗୋଟେ ପାର୍ଟ ଏଇଟା। ଆଉ ଭାରତରେ ସ୍ଥିରତା ଆସିଲାଣି, ଭାରତର ରାଜନୀତିରେ ସ୍ଥାୟିତ୍ୱ ଆସିଲାଣି ଏବଂ ପ୍ରକୃତ କଥା, ଲୋକଙ୍କର ପ୍ରକୃତ ବିକାଶ ଏବଂ ଲୋକମାନେ କେମିତି ମାନେ ଭାରତର ଯେଉଁ ମୌଳିକ ତତ୍ତ୍ୱ ଅଛି ବିଶ୍ୱ ଭ୍ରାତୃତ୍ୱ, ସେ ଲାଇନ୍ରେ ଚାଲିଲେଣି, ତେଣୁ ଅନ୍ତରାଷ୍ଟ୍ରୀୟ ସ୍ତରରେ କିଛି ଲୋକ ତାକୁ ସହି ପାରୁନାହାନ୍ତି, ସେମାନେ ଡିଷ୍ଟାବିଲାଇଜ୍ କରିବାକୁ ଚାହୁଁଛନ୍ତି। ଆପଣଙ୍କର କୃଷକ ଆନ୍ଦୋଳନ ନାଁରେ ଯେଉଁ କିଛି ଲୋକ ବସିଛନ୍ତି ସେମାନେ ଅବଶ୍ୟ ତାଙ୍କ ଭିତରୁ ବି ଅନେକ ଲୋକ ଡିସନ୍ କରୁଛନ୍ତି। ଧରନ୍ତୁ କେହି କହିବେ ମୋଦି ତୁ ମର୍ଜାରେ, ମୋଦି ତୁ ମର୍ଜାରେ, ଏଇଟା କ'ଣ କୃଷକ ଆନ୍ଦୋଳନ? ତା ଭିତରେ ଲୋକ ଅଛନ୍ତି କହୁଛନ୍ତି ଯେ ମୋଦି ତେରା କବ୍ର ଖୁଦେଗା, ଆଜ୍ ନେହି ତୋ କଲ୍ ଖୁଦେଗା, ଏଇଟା କ'ଣ କୃଷକ ଆନ୍ଦୋଳନ? ତେଣୁ ମାନେ ସେଇଟା ଷ୍ଟାଣ୍ଡ କିଛି କରିବ, କୃଷକମାନଙ୍କୁ ବିଭ୍ରାନ୍ତି କରାଯିବ ସମ୍ପୂର୍ଣ୍ଣ ଭାବରେ, କିନ୍ତୁ ଯେଉଁ ପରିମାଣରେ ଯେଉଁ ବିଶାଳ ଦେଶ ସେଥିରେ ବିଭ୍ରାନ୍ତି କରିବା ପାଇଁ ସେ ଚେଷ୍ଟା କରୁଛନ୍ତି, କିନ୍ତୁ ୟା ପଛରେ କିଛି ଲୋକ ମଣ୍ଡି ମାଫିଆ ବି ଅଛନ୍ତି,
ମଣ୍ଡି ମାଫିଆ ମାନେ ବି ଏ ଭିତରେ ଅଛନ୍ତି, ଏବଂ ଯେଉଁ ମିଡିଲ୍ ମ୍ୟାନ୍ ମାନେ ସେମାନେ ଯେଉଁମାନେ ବିନା ମାନେ କାରଣରେ ପଇସାପତ୍ର ତା ଭିତରୁ କମିଶନ ନିଅନ୍ତି, ସେପରି ଲୋକ କିଛି ଅଛନ୍ତି, ଆଉ ଏ ବିଭ୍ରାନ୍ତି ମୁଁ ଭାବୁଛି ଖୁବ୍ ଶୀଘ୍ର ଦୂର ହୋଇଯିବ। ନିଶ୍ଚିତ ଭାବେ ତପନ, ଆପଣ ଯେଭଳି ସୂଚନା ଦେଉଥିଲେ ଢେଙ୍କାନାଳରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ କୃଷକ ସମାବେଶ, ତେବେ ଜେପି ବିରୋଧୀମାନେ ନୂଆ କୃଷି ଆଇନକୁ ନେଇ ଯେଉଁ ଭ୍ରମ ସୃଷ୍ଟି କରୁଛନ୍ତି ତାହାକୁ ଦୂର କରିବା ଏହି ବିଶାଳ ସମାବେଶର ମୁଖ୍ୟ ଉଦ୍ଦେଶ୍ୟ ରହିବ। ଧନ୍ୟବାଦ ତପନ ଆପଣଙ୍କ ସମସ୍ତ ଅପଡେଟ୍ ପାଇଁ। ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅନ୍ତର୍ଗତ ବିଶେଶ୍ୱର ପାହାଡ଼ ନିକଟରେ ବାହାନଗା ବିଡିଓ ଜେଇ ଓ ପିଅନଙ୍କ ଦବଙ୍ଗିରି ଖବର ସଂଗ୍ରହ କରିବାକୁ ଯାଇଥିବା ଅର୍ଗସ୍ ପ୍ରତିନିଧିଙ୍କୁ ମରଣାନ୍ତକ ଆକ୍ରମଣ। ଅର୍ଗସ୍ ପ୍ରତିନିଧି ସଞ୍ଜୟ ମହାଲିକ ବିଶେଶ୍ୱର ପାହାଡ଼ ପିକ୍ନିକ୍ ସ୍ପଟ୍ ଉପରେ ଖବର ସଂଗ୍ରହ କରିବାକୁ ଯାଇଥିବା ବେଳେ ଦୁଇଟି ସରକାରୀ ଗାଡ଼ି ପାର୍କିଂ ହୋଇଥିବା ଦେଖିଥିଲେ। ଏହାପରେ ବାହାନଗା ବିଡିଓ ଓ ଜେଇ ଏଠାରେ ଭୋଜି କରୁଥିବା ଜାଣିବାକୁ ପାଇଥିଲେ, ତେବେ ଅଫିସ୍ ଛୁଟି କରି ଏଠାରେ ମଦ ମାଂସର ଆସର ଜମିଥିବାରୁ ପ୍ରତିନିଧି ଏହି ଭିଡିଓ ନିଜର କ୍ୟାମେରାରେ କଏଦ କରିଥିଲେ। ତେବେ ଭିଡିଓ ଏହା ଦେଖି ଅର୍ଗସ୍ ପ୍ରତିନିଧିଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ, ଏପରିକି ତାଙ୍କ ମୋବାଇଲ, ଲ୍ୟାପଟପ୍ ଓ ଅର୍ଗସ୍ ବୁମ୍ ଛଡ଼ାଇ ନେଇଥିଲେ। ଅନ୍ୟପଟେ ପୋଲିସ ଏଯାଏଁ କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହିଁ, ଯାହାକୁ ନେଇ ସାଧାରଣରେ ଅସନ୍ତୋଷ ଦେଖାଦେଇଛି। ଦେଖନ୍ତୁ, ସାମ୍ବାଦିକମାନଙ୍କ ଉପରେ ଯେଉଁ ଆକ୍ରମଣ କଥା କହୁଛନ୍ତି, ଏହା ଗଣତନ୍ତ୍ରରେ ଅତ୍ୟନ୍ତ ନିନ୍ଦନୀୟ କଥା। ଯେତେବେଳେ ସମ୍ବିଧାନ ପ୍ରଣୟନ ହେଲା, ଡକ୍ଟର ବିଆର୍ ଆମ୍ବେଦକର ଏବଂ ଭାରତକୁ ଚଲାଉଥିବା ଏବଂ ଭାରତ ନୂଆ ଭାରତର କଳ୍ପନା କରୁଥିବା ବୁଦ୍ଧିଜୀବୀମାନେ ଅତ୍ୟନ୍ତ ସୁନ୍ଦର ଭାବରେ ସମ୍ବିଧାନକୁ ଗଢ଼ିଥିଲେ, ଯେଉଁଥିରେ କି ଚାରୋଟି ଯାକ ସ୍ତମ୍ଭର ଇକ୍ୱାଲ ରୋଲ୍ ରହୁ। ସାମ୍ବାଦିକମାନଙ୍କ ଉପରେ ଯେଉଁ ଆକ୍ରମଣ କରିବା, ଏହା ନିଶ୍ଚିତ ଭାବରେ ସମସ୍ତ ବୁଦ୍ଧିଜୀବୀ ଏହାକୁ କଠୋର ଶବ୍ଦରେ ନିନ୍ଦା କରିବା ଆବଶ୍ୟକ। ଯେଉଁ ବାହାନଗା କଥା କହୁଛନ୍ତି, ଏ ବିଷୟରେ ମୋ ପାଖରେ ତଥ୍ୟ ନାହିଁ, ମୁଁ କହିପାରିବିନି। ଯଦି ଏଭଳି ଏକ ଘଟଣା ହୋଇଥାଏ ତାହେଲେ ଏହାକୁ ଆମେ ସମାଜର ସବୁ ବର୍ଗ ଶ୍ରେଣୀର ଲୋକ ନିନ୍ଦା କରିବାର ଆବଶ୍ୟକ ଅଛି। ଯେଉଁଟା ସରକାରଙ୍କ କଥା କହୁଛନ୍ତି, ଓଡ଼ିଶା ସରକାରଙ୍କ କଥା କହୁଛନ୍ତି, ବିଗତ ଦିନରେ ଓଡ଼ିଶା ସରକାର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ହାତକୁ ଦେଇଛନ୍ତି। ଯଥା ଆପଣମାନେ ଜାଣିଛନ୍ତି, ବିଗତ କେତେ ଦିନ ତଳେ ଜଣେ ସାମ୍ବାଦିକଙ୍କର ମୃତ୍ୟୁ ଘଟିଲା ପରେ 15 ଲକ୍ଷ ଟଙ୍କାର ସରକାରୀ ସାହାଯ୍ୟ ମିଳିଛି। ତେଣୁ ଆମେ ନିଶ୍ଚିତ ଭାବରେ ସରକାରଙ୍କ ପାଖରେ ଏକଥା ପହଞ୍ଚିବୁ, ଦାବି କରିବୁ ଯେ ସାମ୍ବାଦିକମାନଙ୍କ ସୁରକ୍ଷା ପାଇଁ ଯେତେ କଡ଼ାରୁ କଡ଼ା ନିୟମ ଆଣିବା କଥା ସରକାର ଆଣନ୍ତୁ। ଦେଖନ୍ତୁ, ଭାରତବର୍ଷରେ ଯେଉଁ ସାମ୍ବାଦିକଙ୍କୁ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ କେବଳ ଆଖ୍ୟା ଦିଆଯାଇଛି, ସେଇଟା କେବଳ ଆଖ୍ୟାରେ ରହିଯାଇଛି। କାର୍ଯ୍ୟକ୍ଷେତ୍ରରେ ସାମ୍ବାଦିକଙ୍କୁ ସ୍ୱତନ୍ତ୍ରତା ପ୍ରଦାନ କରାଯାଉନି, ଏହାର ଜ୍ୱଳନ୍ତ ନିଦର୍ଶନ ହେଉଛି ସାମ୍ବାଦିକମାନଙ୍କ ଉପରେ ଆକ୍ରମଣ। ସାମ୍ବାଦିକ ଯିଏ ସେ କେଉଁଠି କାମ କରିବ ତା'ର କୌଣସି ନିର୍ଦ୍ଦିଷ୍ଟ ସୀମା ନାହିଁ। ତ ସରକାରୀ ଛୁଟି ବାତିଲ ହେଇଥିଲା ବେଳେ ସରକାରୀ ଅଫିସରମାନେ ବଣଭୋଜି କରିବା ଏକଦମ ନିନ୍ଦନୀୟ କଥା। ତାକୁ ଯିଏ କଭର କରିବାକୁ ଯାଇଥିଲା, ସେ ଲୋକଲୋଚନକୁ ଆଣିବାକୁ ଯାଇଥିଲା ସାମ୍ବାଦିକ ଯିଏ, ତାକୁ ଛୁଇଁବା ବହୁତ ଜଘନ୍ୟ ଅପରାଧ। ତାପରେ ତ ଇଏ ମାଡ଼ ମାରିଛନ୍ତି, ତାଙ୍କ ମୋବାଇଲ ଛଡ଼ାଇ ନେଇଛନ୍ତି, କ୍ୟାମେରା ଭାଙ୍ଗିଛନ୍ତି, ଏହା ପାଇଁ ତୁରନ୍ତ ପୋଲିସ କାର୍ଯ୍ୟାନୁଷ୍ଠାନ ମୁଁ ଦାବି କରୁଛି ଏବଂ ଉଚ୍ଚସ୍ତରୀୟ ତଦନ୍ତ କରି ଦୋଷୀଙ୍କୁ କାର୍ଯ୍ୟାନୁଷ୍ଠାନ ମୁଁ ଦାବି କରୁଛି। ସାର୍, ବିଶ୍ୱସର ପଦାରେ ଏଇ ଆମର ମାଧ୍ୟାକନ୍ତ ବୋଲି ନାଳ ବୋଲି ସେଇଟା ସେଇ ଗୁମ୍ଫା ପାଖରେ ଫିଷ୍ଟ କରୁଛି। କାଲି ସାର୍ ବାହାନା ବ୍ଲକରୁ 3-4 ଖଣ୍ଡ ଗାଡ଼ି ଆସିଥିଲା, କାଲି ଜେଇକି ଆସିଥିଲେ, ମାଂସ ଭାତ ଫିଷ୍ଟ କରି ମଦ ମାଂସ କରିକି ଖାଉଥିଲେ। ଇଏ ଆମର କ୍ୟାମେରାମ୍ୟାନ ଯେଉଁ ଆମର ସାମ୍ବାଦିକ କରିକି ଆସିଲା ପରେ ତାଙ୍କର ଇଏ ଗାଡ଼ିକି ସରକାରୀ ଗାଡ଼ିକି ଦେଖିଲେ, ସେ ଦେଖିକି ତାଙ୍କର ଫଟୋ ଫଟୋ ଉଠାଉଥିଲେ। ଉଠେଇ ଉଠେଇ ନେଇ ସାରିଲା ପରେ ସେ ଯାଉଥିଲେ ତାଙ୍କ ପାଖକୁ, ତାଙ୍କ ପାଖରେ ସେ ବାସନ କୁସନକୁ ଫଟୋକୁ ଉଠାଉଥିଲେ। ଉଠେଇ ସାରିଲା ପରେ ଆସିଲା ପରେ ପୁଣି ଗାଡ଼ିକି ଆଉ ଥରେ ଫଟୋ ଉଠେଇବା ପାଇଁ ଯାଉଥିଲେ। ଜଣେ ସେ ଡ୍ରାଇଭର ଭାଇ ହେଇଥାଉ ବା ତାଙ୍କର ଗାଡ଼ି ବାଲା ହେଇଥାଉ, ଯିଏ ହଉ ଆଗର କ୍ରସ୍ କରିକି ଠିଆ ହେଲା। ଆମର ଏଇ କ୍ୟାମେରା ବାଲା ତାକୁ ସାଇଟ୍ କରତେ କହିଲେ, ସାଇଟ୍ ଯେମିତି ନହେଲେ ସେ ପଳେଇ ଆସୁଥିଲେ, ସେଇମାନେ ଧରିକି ପିଟା ପିଟି ଧସ୍ତା ଧସ୍ତି ହେଇଗଲେ। ତାଙ୍କର ନେଇଯାଇଛନ୍ତି ମୋବାଇଲ ନେଇଯାଇଛନ୍ତି, ଆଉ ତାପରେ ସେ ଯେଉଁ କ୍ୟାମେରା ଫ୍ୟାମେରା ଫଟୋ ଉଠନ୍ତି ସେଗୁଡ଼ା ସବୁ ନେଇଯାଇଛନ୍ତି ଆଉ, ସିଏ 20-25 ଜଣ ଥିଲେ ଆଉ। ତେବେ ଅର୍ଗସ୍ ପ୍ରତିନିଧି ସଞ୍ଜୟ ମହାଲିକଙ୍କୁ ମରଣାନ୍ତକ ଆକ୍ରମଣ ଘଟଣାରେ ଅଧିକ ଅପଡେଟ୍ ଦେବେ ଆମ ପ୍ରତିନିଧି ସନ୍ତୋଷ ଜେନା। ଚର୍ଚ୍ଚାରେ ବାହାନଗା ବ୍ଲକ ବିଡିଓ ରଘୁନାଥ ପାଣିଗ୍ରାହୀ, ଆଉ ଏଇଥିପାଇଁ ସେ ଚର୍ଚ୍ଚାରେ। ଯେତେବେଳେ ଛୁଟି କ୍ୟାନସଲ ହେଇଛି ସେତେବେଳେ ବାବୁ ପଥର ମାଫିଆଙ୍କ ସହିତ ମୌଜ କରୁଛନ୍ତି, ମଦ ମାଂସର ଆସର ଜମାଇଛନ୍ତି ଏବଂ ଭୋଜି ଭାତ ମଧ୍ୟ କରୁଛନ୍ତି। ଯେତେବେଳେ ଆମର ସ୍ୱର ପ୍ରତିନିଧି ସଞ୍ଜୟ ଆସିଲେ, ତାଙ୍କର ଭିଡ଼ିଓ ଉତ୍ତୋଳନ କଲେ ଏବଂ ବାବୁଙ୍କୁ ପଚାରିଲେ ଯେ ଆପଣଙ୍କର ଛୁଟି ଦିନରେ ଆପଣ ଏଠି
କ'ଣ କରୁଛନ୍ତି ସେତେବେଳେ ବାବୁଙ୍କର ରାଗ ପଞ୍ଚମ ହେଲା ଏବଂ ପଥର ମାଫିଆଙ୍କୁ ଲଗେଇ ମାଡ଼ ମାରିବା ସହିତ ମୋବାଇଲ୍ ଛଡ଼େଇ ନେଲେ। ଆମ ସହିତ ଆମ ସ୍ୱର ପ୍ରତିନିଧି ସଞ୍ଜୟ ଅଛନ୍ତି, ତା ସହିତ ମୁଁ କ୍ୟାମେରା ପର୍ସନ ସନାତନକୁ କହିବି ଯେ ବାବୁଙ୍କର କିଭଳି ଭାବରେ ଯେଉଁ ମଦ ମାଂସର ଆସର ଚାଲିଥିଲା ତା'ର ଭିଜୁଆଲ୍ ଟିକେ ଦେଖେଇବେ। ଗାଁ ଲୋକମାନେ ମଧ୍ୟ ଆମକୁ ଯାହା ପ୍ରତିକ୍ରିୟା ରଖିଲେ ଯେ ବିଡ଼ିଓ ବାବୁଙ୍କର ବେଳେବେଳେ ମନ ହୁଏ ଏବଂ ସେ ଖୁସି ମୌଜ କରିବା ପାଇଁ ଇଏ ପାହାଡ଼ ଭିତରକୁ ଆସନ୍ତି ଏବଂ ସବୁବେଳେ ଏଠି ମଧ୍ୟ ମଦ ମାଂସର ଆସର ଜମାନ୍ତି। ସଞ୍ଜୟ, କାଲି ଯେତେବେଳେ ଆପଣ ଆସିଲେ ସମୟ କେତେଟା ଥିଲା, କିଏ କିଏ ଆସିଥିଲେ, କେତେଟା ଗାଡ଼ିରେ ଆସିଥିଲେ? କାହିଁକିନା ଯାହା ଶୁଣା ହେଉଛି ଗାଁ ଲୋକ କହୁଛନ୍ତି ଯେ ମଝିରେ ମଝିରେ ସରକାରୀ ବାବୁମାନଙ୍କର ଏଠି ଗୋଟେ ଟ୍ରିପ୍ ପଡ଼େ, ସବୁବେଳେ ପଥର ମାଫିଆଙ୍କଠୁ ପଇସା ଭୋଜି ଇଏ ସବୁ ନେବା ପାଇଁ ସମସ୍ତେ ଭିଡ଼ ଜମାନ୍ତି। କ'ଣ ଥିଲା କାଲି ଘଟଣା? ଦେଖନ୍ତୁ, ଗତକାଲି ଯେଉଁ 4:30 ସମୟରେ ମୁଁ ଯେତେବେଳେ ଆସିକି ପହଞ୍ଚିଥିଲି ସେଇ ଜାଗାରେ କ'ଣ ଦେଖିଲି ନା, 3 ବାହାନଗା ବିଡ଼ିଓଙ୍କର ଯେଉଁ ସରକାରୀ ଗାଡ଼ି ଅଛି ସେ 3 ଛିଡ଼ା ହୋଇଥିଲା। ତାପରେ ମୁଁ ସେଠୁ ଭାବିଲି କାହିଁକି ସରକାରୀ ଗାଡ଼ି ଦୁଇଟା କାହିଁକି ଏଠି ଛିଡ଼ା ହୋଇଛି। ତାପରେ ଟିକିଏ ଯଥେଷ୍ଟ ଦୂରକୁ ଗଲାପରେ ଦେଖିଲି ସେଠି କ'ଣ ନା, ବିଡ଼ିଓ ଏବଂ ତାଙ୍କର କିଛି କର୍ମଚାରୀ ଏବଂ ତାଙ୍କ ସହିତ କିଛି ମାଫିଆମାନେ ଯେଉଁମାନେ କଣ୍ଟ୍ରାକ୍ଟର ଯେ ଅସାମାଜିକ କାମରେ ଲିପ୍ତ ଅଛନ୍ତି ସେଇମାନେ ତାଙ୍କ ସହିତ ଭୋଜିଭାତର ଆସର ଜମେଇଛନ୍ତି। ଆଉ ସେଠୁ ମୁଁ ସିଧା କ'ଣ କଲି ନା, ମୋର ବୁମ୍ଟା ଯେଉଁ ଥିଲା ମୁଁ ତାଙ୍କ ମୁହଁରେ ଲଗେଇକି ପଚାରିଲି, ଆଜ୍ଞା ଆପଣ କାହିଁକି ଆଜି ଛୁଟି ଦିନରେ ନା ଆପଣ ହେଉଛି ସରକାରୀ ଗାଡ଼ି କାହିଁକି ବ୍ୟବହାର କରୁଛନ୍ତି, ଏମିତି ଅପବ୍ୟବହାର କରୁଛନ୍ତି? ସେଠୁ ମୋତେ କହିଲେ ଯେ ମୁଁ ଆଜ୍ଞା ଜାଣିନି, ଉପରେ ବିଡ଼ିଓ ଆଉ ଜେଇ ଅଛନ୍ତି, ତାଙ୍କର ଜଣେ ବଡ଼ ବାବୁ ବୋଲି ସେ କହିଲେ। ସେଇଠୁ ଘଟଣାରୁ ମୁଁ ଜଷ୍ଟ ଟିକିଏ ଆଗକୁ ଯାଇଛି, ସେ ସାଙ୍ଗେ ସାଙ୍ଗେ ବିଡ଼ିଓ ଇନ୍ଷ୍ଟ୍ରକ୍ସନ୍ ଦେଇଦେଲେ ସେ ଯେଉଁ ମାଫିଆମାନଙ୍କୁ ଯେଉଁମାନେ କଣ୍ଟ୍ରାକ୍ଟର ଥିଲେ ସେମାନେ ସାଙ୍ଗେ ସାଙ୍ଗେ ଆସିଲେ ମୋ ସହିତ ଗଣ୍ଡଗୋଳ କଲେ ଏବଂ ବିଡ଼ିଓ ନିଜେ ସେ ଘଟଣାସ୍ଥଳରେ ରହିକି ଇନ୍ଷ୍ଟ୍ରକ୍ସନ୍ ଦେଉଥାନ୍ତି ଏବଂ ତାଙ୍କ କର୍ମଚାରୀମାନେ ମଧ୍ୟ ଇନ୍ଷ୍ଟ୍ରକ୍ସନ୍ ଦେଉଥାନ୍ତି। ସେଇ ଘଟଣା ପରେ ଗାଁ ଲୋକ ଆସିକି ଆମ ପାଖରେ ଯାହା ପହଞ୍ଚିଲେ ଆମକୁ ମୋତେ ବଞ୍ଚେଇକି ନେଲେ, ଆମ ମୋବାଇଲ୍ ଫୋବାଇଲ୍ ବ୍ୟାଗ୍ ଏସବୁ ଛଡ଼ିଲେ ଆପଣ ଦେଖିପାରିବେ ସେଇ ଜାଗାରେ ତ ଆମେ ଅଛୁ ସେ କିଭଳି ଭାବରେ ମଦ। ଆଉ ଗୋଟେ କଥା, ସେ ଖାଇନାହାନ୍ତି, ଏଇ ଯେଉଁ ଖାଇବା ଜାଗାରେ ଗଣ୍ଡଗୋଳ ହେଲା ସେ ଖାଇନାହାନ୍ତି, ଅଧା ଖାଇବା ଛାଡ଼ିକି ଏଠୁ ପଳେଇଛନ୍ତି। ଆଉ ମଦ ବୋତଲ ଆଉ ତାଙ୍କର ଯେଉଁ ସବୁ ପାନ ସିଗାରେଟ୍ ବିଡ଼ି ଯେତିକି ସବୁ ଖରାପ କାମ ସେ ସବୁ ଏଇଠି ଆରମ୍ଭ କରିଥିଲେ। ଆଜ୍ଞା, ଆପଣ ଯେଉଁ ଥିଲେ ଆମେ ଦେଖୁଛୁ ଯେ କାଲି ଆପଣ ଗାଁ ଲୋକମାନେ ଆସିଲା ବେଳେ ଯେ ସେମାନେ ସବୁ ଛାଡ଼ି ଛୁଡ଼ିକି ପଳେଇଲେ, କ'ଣ ଘଟଣା ଥିଲା? ସଞ୍ଜୟ ଆସିବା ପରେ କ'ଣ ଘଟଣା ହେଲା? ଆପଣ ତ ଜାଗାରେ ଉପସ୍ଥିତ ଥିଲେ, କ'ଣ ହେଲା? ଆଜ୍ଞା, ଆମେ ସାଙ୍ଗର 2 ଜଣ ଆସିଥିଲେ ବିଡ଼ିଓ ଉତ୍ତୋଳନ କରିବା ପାଇଁ। ଆସିଲା ପରେ ତାପରେ ଦେଖିଲେ ଯେ କିଛି ସରକାରୀ କର୍ମଚାରୀ ଯିଏକି ବ୍ଲକ ଆସିଲେ, ଆମର ବିଡ଼ିଓ, ଆମର ଜେଇ ଆଉ ଆମର କିଏ ବଡ଼ ଅଫିସର କିଏ ବଡ଼ ବାବୁ ଆସିଲେ, ଆସିକି ଏଠି ପିକନିକ ମାନେ ମୌଜ ମସ୍ତି କରୁଥିଲେ। ତା ଫଳରେ ଆମେ କିଛି ପ୍ରତିବାଦ କରିବାରୁ ସେ ଆମକୁ ତାଙ୍କର ଯେ କିଛି ଆସିଥିଲେ ଭଡ଼ାଟିଆ ଗୁଣ୍ଡା ଯିଏ ଆମର ପଥର ମାଫିଆ, ସେମାନେ ଆମକୁ ଆକ୍ରମଣ କଲେ। ପ୍ରଥମେ ମୋତେ ଆକ୍ରମଣ କଲେ, ଆକ୍ରମଣ କରି ମୋ ମୋବାଇଲ୍ଟିକୁ ଛଡ଼େଇ ନେଲେ। ତାପରେ ମୋ ବନ୍ଧୁ ଯିଏ ସହଯୋଗୀ ଥିଲେ ତାଙ୍କୁ ବି ସେମାନେ ଆକ୍ରମଣ କରି ତାଙ୍କର 2 ମୋବାଇଲ୍, ବୁମ୍ ଆଉ ବ୍ୟାଗ୍, ସେ ବ୍ୟାଗ୍ର ଥିବା ଲ୍ୟାପଟପ୍ ତାକୁ ବି ସେ ଚୋରି କରି ନେଇଗଲେ। ଆଉ ଆମକୁ ଧମକ ଦେଲେ ଯେ ତୁମେ ବହୁତ ସାମ୍ବାଦିକ ଦେଖେଇ ହେଉଛ, ତୁମ ସାମ୍ବାଦିକ ପଣ ହଜେଇ ଦେବା, ତୁମକୁ ଏଇଠି ମାରିଦେବା। ଆମ ବିଦ୍ୟ ତାଙ୍କ ବିଦ୍ୟଙ୍କ ମାନେ ବିଦ୍ୟଙ୍କ ପରାମର୍ଶରେ ହିଁ ଏସବୁ କାଣ୍ଡ ଏଠି ଘଟିଥିଲା। ହିସାବରେ କ୍ୟାମେରା ପର୍ସନ୍କୁ କହିବି ଦେଖିବା ପାଇଁ ଚାହିଁବେ, ଏଇଠି ହେଉଛି ଭୋଜିଭାତ ହେଉଥିଲା ଏବଂ ତା ସହିତ କାଲି ଯେତେବେଳେ ଗାଁ ଲୋକଙ୍କ ସହିତ ଗାଁ ଲୋକମାନେ ଆସୁଛନ୍ତି, ବିରୋଧ କରୁଛନ୍ତି ଯେ ଆପଣମାନେ କାହିଁକି ସବୁବେଳେ ଆସୁଛନ୍ତି ଏଠି ନାଚ ଗୀତ କରିବା ସହିତ, ଏଠି କୋଳାହଳ ପରିସ୍ଥିତି ସୃଷ୍ଟି କରୁଛନ୍ତି, ଆପଣ ସବୁବେଳେ ଆସିଲେ ଗଣ୍ଡଗୋଳ ହେଉଛି, ଖାଇବା ପିଇବା ବି କାଲି ଛାଡ଼ି ପଳେଇଛନ୍ତି। ଏବଂ ବିଡ଼ିଓଙ୍କୁ ଏବେ ଫୋନ୍ କରାହେଉଛି, ବିଡ଼ିଓ କହୁଛନ୍ତି ଆମେ 2 ଛୁଟିରେ ଅଛୁ, ଅର୍ଥାତ୍ କାଲି ଯେତେବେଳେ ସରକାରୀ ଗାଡ଼ି ଆସିଲା ଏବଂ କିଭଳି ଭାବରେ ମଦ ବୋଟଲ ସବୁ ପଡ଼ିଛି ଆପଣ ଦେଖୁଛନ୍ତି, କାହିଁକିନା ଖାଇବା ସେମିତି ଥୁଆ ହେଇଛି, ବୋଧ ହୁଏ କାଲି ଏଭଳି ଏକ କାଣ୍ଡ ଘଟିବ ବୋଲି ବାବୁମାନେ ଜାଣିନଥିଲେ। ତାଙ୍କ ପଛେ ପଛେ ଆମର ପ୍ରତିନିଧି ଆସି ପହଞ୍ଚିବେ ଏବଂ ସରକାରୀ ଗାଡ଼ିରେ ଆସି ପିକନିକ୍ କରିବା ଏବଂ ଆସି ମଦ ଯେଉଁ ପଥର ମାଫିଆ ଅଛନ୍ତି ତାଙ୍କ ସହିତ ଭୋଜିଭାତ କରିବା, ବୋଧହୁଏ ଏ ପ୍ରଶ୍ନ ତାଙ୍କୁ ଖଟକା ଲାଗିଥାଇପାରେ, କିନ୍ତୁ ସାମ୍ବାଦିକର ଦାୟିତ୍ୱ କର୍ତ୍ତବ୍ୟ ଯେତେବେଳେ ସରକାରୀ କର୍ମଚାରୀମାନେ ଆମ ଟିକସ ପଇସାରେ ସେମାନେ ଦରମା ନେଉଛନ୍ତି, ଆମ ପାଇଁ କାମ କରିବା ପାଇଁ ରହିଛନ୍ତି, କିନ୍ତୁ ସେମାନେ ମାଫିଆମାନଙ୍କ ସହିତ ମିଶି ଧୀରେ ଧୀରେ ଆଗକୁ ବଢ଼ୁଛନ୍ତି ଏବଂ ସ୍ଥାନୀୟ ଅଞ୍ଚଳରେ ଆତଙ୍କରାଜ ସୃଷ୍ଟି କରୁଛନ୍ତି ଏବଂ ଗୋଟିଏ ଥର ଆସିଲେ ତାପରେ ଜାଗା ଛାଡ଼ିଯିବାକୁ ମନ ବଳାଉନାହାନ୍ତି। ରଘୁନାଥ ପାଣିଗ୍ରାହୀଙ୍କର ନାଁରେ ଅନେକ ଅଭିଯୋଗ ଅଛି ଏବଂ ଖୁବ୍ ଶୀଘ୍ର ତାଙ୍କ ନାଁରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବା ପାଇଁ ଆମେ ଆଶା କରୁଛୁ ସରକାରଙ୍କ ନିକଟରେ, କାହିଁକିନା ଯେଉଁଭଳି ଭାବରେ ମାଡ଼ ମାରିଛନ୍ତି ତା ସହିତ ତାଙ୍କ ନାଁରେ ମଧ୍ୟ ଥାନାରେ ମାମଲା ରୁଜୁ ହୋଇଛି। ପ୍ରକୃତରେ ପୋଲିସ ଏହା ପରେ କ'ଣ ପଦକ୍ଷେପ ନେଉଛି ଏବଂ ଯେଉଁ ଯେଉଁ ଜେଇ ଯେଉଁ ପଥର ମାଫିଆମାନେ ଥିଲେ ସେମାନଙ୍କୁ ଭିଡ଼ିଓ ସାମ୍ନାକୁ ଆଣୁଛନ୍ତି କି ନାହିଁ ତାହା ହିଁ ଅପେକ୍ଷା। କ୍ୟାମେରା ପର୍ସନ ସନାତନଙ୍କ ସହ ସନ୍ତୋଷ ଜେନା, ଅର୍ଗସ ନ୍ୟୁଜ। ଭଦ୍ରକ ଭଣ୍ଡାରୀ ପୋଖରୀ ଅଞ୍ଚଳରେ ଅଭାବନୀୟ ଘଟଣା, ନାତୁଣୀର ହେମଦସ୍ତା ମାଡ଼ରେ ଆଈ ମୃତ। ଭଣ୍ଡାରୀ ପୋଖରୀ ଥାନା ଅନ୍ତର୍ଗତ ନପଙ୍ଗ ପଞ୍ଚାୟତରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଘରୋଇ କଳହ ଯୋଗୁଁ ଏଭଳି କାଣ୍ଡ ଘଟିଥିବା ଅନୁମାନ କରାଯାଉଛି। ଅଭିଯୋଗ ପରେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି ପୋଲିସ। ଘଟ
ଘଟଣାରେ ବୁଢ଼ୀ ତା ନାତୁଣୀ ଖାଇ ପିଇକି ଘରେ ଶୋଇଥିଲେ, ଆଉ ରାତି ଦୁଇଟା ବେଳେ ନାତୁଣୀ ହୁମଦସ୍ତା ବାଡ଼ିରେ ବୁଢ଼ୀ ମୁଣ୍ଡକୁ ପିଟିକି ମାନେ ମାରିଦେଇଛି। सूचना देबे भद्रकरु आम प्रतिनिधि दीप्ति रंजन फोन इन आम सहित जोड़ी होती। दीप्ति, केउं परिस्थिति रे पड़ी हेमदस्तार एभली अभावनीय घटना नातुणी भियाइला एवं कौन पारिवारिक कलह होइथिला? निश्चित भाव स्वप्न देखु कहीं एक अभावन घटना घटी जी देखिए भद्रक जिला भंडारीपुखरी थाना अंतर्गत जो रही नपंग ग्राम घटना देखा मिली जेहेतु ଏଇ ଯୋଉ ଆଇ ଯିଏ ଅଛନ୍ତି ନାତୁଣୀଙ୍କ ସହିତ ବିଭିନ୍ନ ସମୟରେ ଝଗଡା ଲାଗି ରହୁଥିଲା, କଳହ ପାରିବାରିକ କଳହ ଲାଗି ରହୁଥିଲା, ଯେହେତୁ ଅଜା ଆଇଙ୍କ ପାଖରେ ଏଇ ଯୋଉ ଆଇଙ୍କ ପାଖରେ ଯେହେତୁ ନାତୁଣୀ ରହୁଥିଲା ସେଥିପାଇଁ ନିହାତି ଭାବରେ ଘରୋଇ କଳିରୁ ପ୍ରତ୍ୟେକ ଦିନ ଏଇ ଯୋଉ ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା ମିଳୁଛି ପ୍ରତ୍ୟେକ ଦିନ ତାଙ୍କର କିଛି ନା କିଛି କଳହ ପାରିବାରିକ କଳହ ଲାଗି ରହିଥିଲା। ଯେତେବେଳେ ଗତକାଲି ବିଳମ୍ବିତ ରାତିରେ ଯେତେବେଳେ କାଲି ବି ପାରିବାରିକ ନେଇକି କଳହ ଘଟଣା ଘଟିଥିଲା ତେବେ ଏଇ ଯୋଉ ନାତୁଣୀ ଯିଏ ରହିଛନ୍ତି ଉତ୍କ୍ଷିପ୍ତ ହେଇଯାଇଥିଲେ ଏବଂ ଯୋଉ ହେମଦସ୍ତା ବାଡ଼ି ରହିଛି ହେମଦସ୍ତା ବାଡ଼ିରେ ଆଈ ମାଙ୍କର ଆଈଙ୍କର ମୁଣ୍ଡକୁ ଆଘାତ ବାଡ଼େଇଥିଲେ ଯାହାଫଳରେ କି ଆଈ ମାଙ୍କର ଘଟଣାସ୍ଥଳରେ ମୃତ୍ୟୁ ହେଇଛି। ତେବେ ସମ୍ପୂର୍ଣ୍ଣ ଭାବରେ ଯେତେବେଳେ ଏଭଳିଆ ନାତୁଣୀଟି ପିଟିବା ପରେ ଆତ୍ମସମର୍ପଣ କରିଛି ଘର ଲୋକଙ୍କର ଏବଂ ଗ୍ରାମବାସୀଙ୍କ ମଧ୍ୟରେ ସେ ନିଜେ ସ୍ୱୀକାର କରିଛନ୍ତି ଏବଂ ଘଟଣାସ୍ଥଳରେ ବର୍ତ୍ତମାନ ଭଣ୍ଡାରୀପୋଖରୀ ପୋଲିସ ପହଞ୍ଚିଛି, ସାଇଣ୍ଟିଫିକ ଟିମ୍ ବି ମଧ୍ୟ ପହଞ୍ଚିଛି, ତଦନ୍ତ କରାଯାଉଛି କିପରି ଭାବରେ ଏଇ ଯୋଉ ଘଟଣାଟି ଘଟିଥିଲା। ଯୋଉ ଯାହା ପୋଲିସ ପକ୍ଷରୁ ସୂଚନା ମିଳୁଛି କେବେ ସମ୍ପୂର୍ଣ୍ଣ ଭାବରେ ପାରିବାରିକ କଳହ ଯୋଗୁଁ ଏଭଳିଆ ହତ୍ୟାକାଣ୍ଡ ହୋଇଛି ବୋଲି ଯାହା ସୂଚନା ଦେଇଛି ପୋଲିସ। ଦୀପ୍ତି, ଆପଣ ଯେଭଳି ସୂଚନା ଦେଉଥିଲେ ଭଦ୍ରକ ଭଣ୍ଡାରୀ ଫୋକରୀ ଅଞ୍ଚଳ ଥାନା ଅନ୍ତର୍ଗତ ନପଙ୍ଗ ପଞ୍ଚାୟତରେ ହେମଦସ୍ତା ନାତୁଣୀର ହେମଦସ୍ତା ମାଡ଼ରେ ଆଈଙ୍କ ମୃତ୍ୟୁ ହୋଇଛି। ଧନ୍ୟବାଦ ଦୀପ୍ତି ଆପଣଙ୍କ ସମସ୍ତ ଅପଡେଟ୍ ପାଇଁ। ପ୍ରତୀକ୍ଷାର ଅନ୍ତ, ଆଜିଠୁ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି ପୁରୀବାସୀ। ୱାର୍ଡ଼ୱାରୀ ଦର୍ଶନ ପାଇଁ ବ୍ୟବସ୍ଥା ହୋଇଛି। ଆଜିଠାରୁ 31 ତାରିଖ ସନ୍ଧ୍ୟା ପର୍ଯ୍ୟନ୍ତ ୱାର୍ଡ଼ୱାରୀ ପୁରୀବାସୀ କରୋନା କଟକଣା ଭିତରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ କରିବେ। 3ଟି ଦଫାରେ ପ୍ରତ୍ୟେକ ୱାର୍ଡବାସୀଙ୍କୁ 4 ଘଣ୍ଟା ଦର୍ଶନ କରିବାର ସୁଯୋଗ ମିଳିବ। ଆଜି ପୁରୀ ସହରର 2, 3, 6, 9, 11, 12, 15 ନମ୍ବର ୱାର୍ଡବାସୀ ଦର୍ଶନ କରିବେ। ସକାଳ 8ଠାରୁ 12ଟା ପର୍ଯ୍ୟନ୍ତ 6 ନମ୍ବର ଓ 9 ନମ୍ବର ୱାର୍ଡବାସୀ, 12ଟା 30ରୁ 4ଟା 30 ପର୍ଯ୍ୟନ୍ତ 12ନମ୍ବର ଓ 15ନମ୍ବର ୱାର୍ଡବାସୀ ଓ ସନ୍ଧ୍ୟା 5ଟାରୁ ମହାପ୍ରଭୁଙ୍କ ପହୁଡ଼ ହେବା ପର୍ଯ୍ୟନ୍ତ 11ନମ୍ବର 2ନମ୍ବର 3ନମ୍ବର ୱାର୍ଡବାସୀ ଦର୍ଶନ କରିବେ। ସମସ୍ତ ପୁରୀବାସୀ ମୁହଁରେ ମାସ୍କ ପରିଧାନ କରିବା ସହିତ ସାମାଜିକ ଦୂରତ୍ୱ ରକ୍ଷା କରିବା ସହିତ ଦର୍ଶନ କରିବେ। ସମସ୍ତେ ପୌର ସଂସ୍ଥା ଦ୍ୱାରା ଦିଆଯାଇଥିବା ଟୋକନ ସାଙ୍ଗରେ ଆଣିବା ସହ ପରିଚୟ ପତ୍ର ମଧ୍ୟ ସାଙ୍ଗରେ ଆଣିବେ। ସମସ୍ତ ଭକ୍ତ ମାର୍କେଟ ଛକଠାରୁ ବ୍ୟାରିକେଡ୍ ମାଧ୍ୟମରେ ଲାଇନରେ ପରିଚୟ ପତ୍ର ଦେଖାଇବା ସହ ହୋଇଥିବା 8ଟି କିଓସ୍କରେ ପୁନର୍ବାର ପରିଚୟ ପତ୍ର ଦେଖାଇ ଫଟୋଗ୍ରାଫି କରିବେ। ତେବେ ଦୀର୍ଘ ମାସ ପରେ ମହାପ୍ରଭୁଙ୍କ ଦର୍ଶନ କରିବାର ସୁଯୋଗ ମିଳୁଥିବାରୁ ସମସ୍ତେ ବେଶ୍ ଆନନ୍ଦିତ। ତେବେ ସମ୍ପର୍କିତ ଅଧିକ ସୂଚନା ଦେବେ ପୁରୀରୁ ଆମ ପ୍ରତିନିଧି ଆଲୋକ ଆଶୁତୋଷ। ଆଲୋକ, ଦୀର୍ଘ 8-9 ମାସ ପରେ ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି ପୁରୀବାସୀ, ଭକ୍ତଙ୍କ ମନରେ କେତେ ଉତ୍ସାହ ଉତ୍କଣ୍ଠା ଅଛି ଏତେ ଦିନ ପରେ ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି? ନିଶ୍ଚିତ ସ୍ୱପ୍ନ, ସେ ଦିବ୍ୟ ଦର୍ଶନର ଦିବ୍ୟ ଅନୁଭୂତି ସେ ଭକ୍ତମାନେ ଜାଣିଛନ୍ତି, କାରଣ ନିଜ ଚର୍ମଚକ୍ଷୁରେ 9 ମାସର ବ୍ୟବଧାନ ପରେ ରତ୍ନ ସିଂହାସନରେ ଦର୍ଶନ କରି ବେଶ୍ କୃତାର୍ଥ ହୋଇଛନ୍ତି। ଆମେ ଆପଣଙ୍କୁ ସିଂହଦ୍ୱାର ସମ୍ମୁଖର ମାହୋଲ ଦେଖାଇଥିଲୁ, ଯାହା SOP ଜାରି କରାଯାଇଛି। ସମସ୍ତ ଭକ୍ତ ଶ୍ରଦ୍ଧାଳୁ ମାର୍କେଟ ଛକରୁ ବ୍ୟାରିକେଡିଂ ମାଧ୍ୟମରେ ସାମାଜିକ ଦୂରତ୍ୱ ରକ୍ଷା କରିକି ସାଙ୍ଗରେ ପରିଚୟପତ୍ର ଆଣିକି ଏବଂ ପୌରପାଳିକା ଦ୍ୱାରା ଦିଆଯାଇଥିବା ଟୋକେନ୍ ଆଣିକରି ଶ୍ରୀମନ୍ଦିର ପାଖକୁ ଯିବେ ଏବଂ ସେଠାରେ କିଓସ୍କରେ ଫଟୋ ଉଠାଯିବ ଏବଂ ତାଙ୍କର ଆଇଡେଣ୍ଟି କାର୍ଡକୁ ଯାଞ୍ଚ କରାଯିବ ଏବଂ ଏହାପରେ ସେମାନେ ଶ୍ରୀମନ୍ଦିର ସିଂହଦ୍ୱାର ଦେଇକି ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିବେ ଏବଂ ପ୍ରସ୍ଥାନ କରିବେ ଉତ୍ତର ଦ୍ୱାର ଦେଇକି। ସ୍ୱପ୍ନ, ଆମେ ହେଉଛୁ ଉତ୍ତର ଦ୍ୱାରରେ, ଆପଣମାନେ ଦେଖୁଛନ୍ତି ସିଧାସଳଖ ଦୃଶ୍ୟ କିଭଳି ଭାବରେ ଭକ୍ତ ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କ ଦର୍ଶନ କରିକି ଦିବ୍ୟ ଦର୍ଶନର ଅନୁଭୂତି ଦେଇଛନ୍ତି। ଆମେ ଆଲୋଚନା କରିବା, ଆମ ସହିତ କିଛି ଭକ୍ତ ଅଛନ୍ତି, କ'ଣ କହିବେ ଦିବ୍ୟ ଦର୍ଶନ କଲେ, 9 ମାସର ଦିବ୍ୟ ଦର୍ଶନ, କ'ଣ ସେ ଦିବ୍ୟ ଅନୁଭୂତି? ବହୁତ ସୁନ୍ଦର ଅନୁଭୂତି, 9 ମାସ ପରେ ଜଗନ୍ନାଥଙ୍କୁ ଦର୍ଶନ କରି ବହୁତ ଖୁସି ଲାଗୁଛି। ଜଗନ୍ନାଥଙ୍କ ବହୁତ ପବିତ୍ର ରଥଯାତ୍ରା ଯାଇଥିଲା, ବହୁତ ମନ ଦୁଃଖ ଥିଲା ଦର୍ଶନ କରିପାରିନଥିଲୁ, ଆଜି ବହୁତ ଖୁସି ଲାଗିଲା। ବହୁତ ଦିନ ପରେ ଜଗନ୍ନାଥଙ୍କ ଦର୍ଶନ,
ଯାହାକି ଆମେ ଅପେକ୍ଷା କରିଥିଲୁ। ଯାହା ହଉ ବହୁତ ଦିନ ପରେ ଆଜି ପ୍ରଶାସନର ବହୁତ ଭଲ ସ୍ୱାଗତ ପଦକ୍ଷେପ ବି ନେଇଛନ୍ତି, ସୋସିଆଲ ଡିଷ୍ଟାନ୍ସିଂ ମାନିଛନ୍ତି, ସାନିଟାଇଜର ବ୍ୟବସ୍ଥା ହେଇଛି, ମନ୍ଦିର ଭିତରେ ବି ଭଲ ବ୍ୟବସ୍ଥାର ଦର୍ଶନ ପାଇଁ ହେଇପାରିଛି, ବହୁତ ଆନନ୍ଦ, ବହୁତ ମନ। ସବୁଠୁ ବଡ଼ କଥା ହେଉଛି ଆପଣ ରଥଯାତ୍ରାରେ ସହଯୋଗ କଲେ, ସମର୍ଥନ ଜଣାଇଲେ ରଥଯାତ୍ରାକୁ, ବିଶ୍ୱ ପ୍ରସିଦ୍ଧ ଐତିହାସିକ ରଥଯାତ୍ରାରେ ଆପଣମାନେ କେହି ଘରୁ ବାହାରିଲେ ନାହିଁ। ନାଗାର୍ଜୁନ ବେଶ, ଯେଉଁ ବର୍ଷକୁ ଆପଣମାନେ ଅପେକ୍ଷା କରିଥିଲେ ସେ ବେଶକୁ ଦେଖିବେ ବୋଲି, 26 ବର୍ଷ ପରେ ପଡ଼ିଲା ନାଗାର୍ଜୁନ ବେଶ, ସେଥିରେ ମଧ୍ୟ ଆପଣମାନେ ସାକ୍ରିଫାଇସ୍ କଲେ କରୋନା କଟକଣା ପାଇଁ, ଏବଂ ଆଜି ଯେତେବେଳେ ଆପଣମାନଙ୍କ ପାଇଁ ଶ୍ରୀମନ୍ଦିର ଖୋଲିଗଲା, କ'ଣ ସେ ମୁହୂର୍ତ୍ତ, କ'ଣ ସେ ଜଗାର ଆଖିକି ଦେଖିଲେ, ଯେତେବେଳେ ଜଗାର ଆଖି ସହିତ ଆପଣଙ୍କ ଆଖି ମିଶିଲା, କ'ଣ ସେ ଦିବ୍ୟ ଅନୁଭୂତି? ଆକ୍ଚୁଆଲି ପ୍ରଶାସନର ତ ବ୍ୟବସ୍ଥା ବହୁତ ଭଲ ହୋଇଥିଲା, କିନ୍ତୁ ମୋତେ ଯେମିତି ଫିଲ୍ ହେଉଥିଲା ପ୍ରଶାସନ କୌଣସି ବ୍ୟବସ୍ଥା ଯେତିକି କରିନଥିଲେ, ଜଗନ୍ନାଥ ବୋଧେ ଆମ ପାଇଁ ଆଜି ବ୍ୟବସ୍ଥା କରିଥିଲେ ଯେ 9 ମାସ ହେଲା ଦର୍ଶନ କରିନାହାନ୍ତି ମୋ ଭକ୍ତମାନେ, ଯେତେବେଳେ ମୋତେ ଆସିବେ ଯେମିତି ବିନା ସୁରୁଖୁରୁରେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିକି ବହୁତ ବଢ଼ିଆ ଦର୍ଶନ ହେଲା। ଆଉ ସେଇ ଯେଉଁ ଦିବ୍ୟ ମୁହୂର୍ତ୍ତ ଥିଲା ଯେଉଁ ଟାଇମ୍ରେ ଆମେ ଦର୍ଶନ କରୁଥିଲୁ, ସିଏ ବହୁତ ମାନେ ବିସ୍ମୟକର ମାନେ ମୁହୂର୍ତ୍ତ, ସେଇଟା ଅବର୍ଣ୍ଣନୀୟ ହୁଏ। ଭାଗ୍ୟବାନ ଆପଣ, କାରଣ 6 ନମ୍ବର ୱାର୍ଡ଼ 9 ନମ୍ବର ୱାର୍ଡ଼ ପ୍ରାଥମିକ ପର୍ଯ୍ୟାୟରେ ଦର୍ଶନ କରୁଛନ୍ତି, କେମିତି ଖୁସି ଅନୁଭବ କଲେ? ଶ୍ରୀମନ୍ଦିର ଭିତରେ ଯେଉଁ ପାର୍ଶ୍ୱ ଦେବାଦେବୀଙ୍କୁ ସ୍ପର୍ଶ କଲେ କି? ହଁ, ସେଇଠି ଟିକେ ନାକୁ କହିବି, ପ୍ରଶାସନର ସବୁ ବ୍ୟବସ୍ଥା ତ ସ୍ୱାଗତ ଯୋଗ୍ୟ ମୋତେ ଲାଗିଲା, ଭିତରେ ଡିଷ୍ଟାନ୍ସିଂ କୁହନ୍ତୁ, ଦର୍ଶନ କୁହନ୍ତୁ, କିନ୍ତୁ ଯେଉଁ ପାର୍ଶ୍ୱ ଦେବାଦେବୀଙ୍କୁ ଯେଉଁ କହିଥିଲେ ପ୍ରଶାସନ ଟଚ୍ କରିବନି ବୋଲି, କିନ୍ତୁ ଭକ୍ତମାନେ ଟଚ୍ କରୁଛନ୍ତି, ସେଇ ଗୋଟାକ ଜିନିଷ ଯଦି ଟିକେ ଆମର ପ୍ରଶାସନ ନଜର ଯଦି ଦିଅନ୍ତା, ବାକି କୌଣସି ଜିନିଷରେ କିଛି ବି ଅସୁବିଧା ନାହିଁ, ବାକି ସବୁ ପଦକ୍ଷେପ ମାନେ ସ୍ୱାଗତ ଯୋଗ୍ୟ ପ୍ରଶାସନ। ନିଶ୍ଚିତ ସ୍ୱପ୍ନା, ଭକ୍ତଙ୍କ ପ୍ରତିକ୍ରିୟା, ଆହୁରି ମଧ୍ୟ ପ୍ରତିକ୍ରିୟା ନା ମାଉସୀ, ମାର୍କେଟ ଛକରୁ ବ୍ୟାରିକେଡ଼ରେ ଠିଆ ହେଲେ, ଶ୍ରୀମନ୍ଦିର ସିଂହଦ୍ୱାରରେ ଆପଣଙ୍କ ଫଟୋଗ୍ରାଫି ହେଲା, ପରିଚୟ ପତ୍ର ଦେଖାଇଲେ, ଟୋକନ୍ ଦେଖାଇଲେ, ଏ ଯେଉଁ ଲମ୍ବା ଲାଇନ୍ ମାର୍କେଟ ଛକରୁ ଶ୍ରୀମନ୍ଦିର, କଷ୍ଟ ହେଲା ଗୋଡ଼କୁ ନା ଜଗା ପାଇଁ କିଛି ବି କଷ୍ଟ ହେଲାନି? ଆମକୁ ଜମା କଷ୍ଟ ହେଇନି, କାଳିଆ ଦର୍ଶନ କରିବୁ ବୋଲିକି ଆମ ଆଖି ତରସି ଯାଇଥିଲା, ଦୀର୍ଘ 9 ମାସ ପରେ ଦର୍ଶନ ପାଇଲୁ ଆମେ, ଆମେ ଏତିକି ବାଟ ଚାଲିଛୁ କିନ୍ତୁ କିଛି ଆମକୁ ଜଣାପଡ଼ିନି, କିଛି କଷ୍ଟ ହେଇନି, ସାଙ୍ଗରେ ଆମେ କିଛି ଆଣିନୁ, ପରିଚୟ ପତ୍ର କେବଳ ଆଧାର କାର୍ଡ଼ ଆଣିଥିଲୁ, ଧୂପ ନାହିଁ, ଦୀପ ନାହିଁ, କିଛି ନାହିଁ ସାଙ୍ଗରେ, କେବଳ ଆଧାର କାର୍ଡ଼ ଦେଖାଇ, ଟୋକନ୍ ଦେଖାଇ ଆମେ ଠାକୁରଙ୍କୁ ଦର୍ଶନ କଲୁ, କିନ୍ତୁ କାଳିଆ ଦର୍ଶନ କଲା ପରେ ଆମକୁ ଲାଗିଲା ଦୀର୍ଘ 9 ମାସର ଡିଷ୍ଟାନ୍ସଟା ଆମର ଦୂର ହେଇଗଲା। 9 ମାସର ଦୁଃଖ ସବୁ ଜଣାଇଲେ, 9 ମାସର ଦୁଃଖ ଜଣାଇଲୁ, ସାରା ବିଶ୍ୱକୁ ଠାକୁର ମଙ୍ଗଳ କରନ୍ତୁ, ଏ କରୋନା ମହାମାରୀରୁ ରକ୍ଷା କରନ୍ତୁ। ସପ୍ତାହ ଶେଷ ପ୍ରତିକ୍ରିୟା ନେବା ଆମ ସହିତ ଆଉ ଜଣେ ଭକ୍ତ ଶ୍ରଦ୍ଧାଳୁ ଅଛନ୍ତି, ଆଜ୍ଞା, ସବୁଠୁ ଭାଗ୍ୟବାନ ଆପଣ, ପୁରୀବାସୀ ସମସ୍ତେ ତ ଭାଗ୍ୟବାନ, 6 ନମ୍ବର 9 ନମ୍ବର ପ୍ରାଥମିକ ପର୍ଯ୍ୟାୟରେ ଦର୍ଶନ କଲେ, ଶ୍ରୀମନ୍ଦିର ଭିତରକୁ ଗଲେ, 9 ମାସ ପରେ ଗଲେ, କେମିତି ଦେଖିଲେ ମହାପ୍ରଭୁଙ୍କୁ? ମହାପ୍ରଭୁଙ୍କ ଶ୍ରୀମୁଖ କେତେ ସୁନ୍ଦର ଦେଖାଯାଉଛି। ହଁ, ସବୁ ମୁଁ ଠାକୁର ଜଗନ୍ନାଥଙ୍କର ଜାଣିନା ଭଟ୍ଟ ଠାକୁର ସୁଭଦ୍ରା ସମସ୍ତେ ଦର୍ଶନ କରି ଆସିଲୁ, ଭଲ ମାନେ 10 ମାସ ହେଲା ଦର୍ଶନ ଆମେ ନଥିଲା ମନ୍ଦିର, ଦର୍ଶନ କରିକି ଆସିଲୁ, ବହୁତ ସପ୍ତାହ କାଳିଆର ଡୋରି ଲାଗିଲା, ମହାପ୍ରଭୁଙ୍କ ପାଇଁ ଦର୍ଶନ ଜାରି ହେଲା, ଏବଂ ପ୍ରାଥମିକ ପର୍ଯ୍ୟାୟରେ 6 ନମ୍ବର 9 ନମ୍ବର ୱାର୍ଡ଼ର ଲୋକମାନେ ଦର୍ଶନ କରୁଛନ୍ତି। ଇଏ ହେଉଛି ଉତ୍ତର ଦ୍ୱାରର ସେଇ ତାଜା ଦୃଶ୍ୟ, ଆମେ ଆପଣଙ୍କୁ ଦେଖାଉଛୁ, ଶ୍ରୀମନ୍ଦିର ସିଂହଦ୍ୱାର ଦେଇ ଭକ୍ତ ଶ୍ରଦ୍ଧାଳୁମାନେ ପ୍ରବେଶ କରୁଛନ୍ତି, ଉତ୍ତର ଦ୍ୱାର ଦେଇ ପ୍ରସ୍ଥାନ କରୁଛନ୍ତି। ଆପଣମାନେ ଦେଖନ୍ତୁ କେତେ ସଂଖ୍ୟାରେ, ଯେହେତୁ ୱାର୍ଡ଼ ୱାଇଜ୍ ସ୍ୱପ୍ନା ଦର୍ଶନ ବ୍ୟବସ୍ଥା ଜାରି କରାଗଲା, ଗହଳି ସମ୍ପୂର୍ଣ୍ଣ ରୂପେ ନିୟନ୍ତ୍ରଣ ରହିଛି, ବହୁତ କମ୍ ଗହଳି ରହିଛି, ଆପଣ ଦେଖନ୍ତୁ ଯେଉଁ ଭକ୍ତମାନେ ଆସୁଛନ୍ତି, କରୋନା କଟକଣା ସହିତ ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି, ଏବଂ ସମସ୍ତଙ୍କୁ ଚିରୁକୁଟି ଏବଂ ପରିଚୟ ପତ୍ର ଦେଖାଇବା ସହ ଫଟୋଗ୍ରାଫି ସହିତ ଭିତରକୁ ପ୍ରବେଶ ପାଇଁ ଅନୁମତି ମିଳୁଛି, କିନ୍ତୁ ଯେଉଁମାନେ ଚିରୁକୁଟି କିମ୍ବା କରିନାହାନ୍ତି ସେମାନଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯାଇଛି ଜାଣିବାକୁ ଚାହିଁବା? ଦେଖନ୍ତୁ ସ୍ୱପ୍ନା, ପୁରୀ ପୌରପାଳିକା ଦ୍ୱାରା ସମସ୍ତ ୱାର୍ଡ଼ର ବାସିନ୍ଦାମାନଙ୍କୁ ଯେଉଁ ସ୍ୱଚ୍ଛ ସାଥୀ ଅଛନ୍ତି, ଯେଉଁ ସୁପରଭାଇଜର ଅଛନ୍ତି, ଯେଉଁ ଅଙ୍ଗନବାଡ଼ି କର୍ମୀ ଅଛନ୍ତି, ସେମାନେ ଚିରୁକୁଟି ନେଇକି ଘର ଘର ପହଞ୍ଚାଇଛନ୍ତି। କିନ୍ତୁ ଆପଣ ଯେଉଁ କଥା ପଚାରିଲେ, ଯେଉଁମାନେ ଚିରୁକୁଟି ପାଇବାରୁ ବଞ୍ଚିତ ହେବେ ସେମାନେ କ'ଣ କରିବେ, ନିଶ୍ଚିତ ଭାବରେ ସେମାନଙ୍କ ପାଇଁ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ ବ୍ୟାପକ ବ୍ୟବସ୍ଥା କରିଛି, ଜଗନ୍ନାଥ ବଲ୍ଲ ମଠରେ ଏକ କାଉଣ୍ଟର ଖୋଲାଯାଇଛି, ଯେଉଁମାନେ ଚିରୁକୁଟି ପାଇବାରୁ ବଞ୍ଚିତ ଅଛନ୍ତି ସେମାନେ ଜଗନ୍ନାଥ ବଲ୍ଲ ମଠ ନିକଟକୁ ଯିବେ, ସେଠାରୁ ଚିରୁକୁଟି ଆଣିବେ ଏବଂ ଦେଖେଇବେ। ଏବଂ ସବୁଠାରୁ ବଡ଼ କଥା ହେଉଛି ସ୍ୱପ୍ନା, ଆଉ କିଛି ସମୟ ପରେ 6 ନମ୍ବର ଏବଂ 9 ନମ୍ବର ୱାର୍ଡ଼ର ବାସିନ୍ଦାମାନଙ୍କ ପାଇଁ ଦର୍ଶନ ବ୍ୟବସ୍ଥାକୁ ବନ୍ଦ କରାଯିବ, କାରଣ ଏହା ପରେ ଆରମ୍ଭ ହେବ ସ୍ୱପ୍ନା ଦିନ 12ରୁ 4 ପର୍ଯ୍ୟନ୍ତ 12 ନମ୍ବର ଏବଂ 15 ନମ୍ବର ୱାର୍ଡ଼ବାସୀଙ୍କ ପାଇଁ ଦର୍ଶନ କରାଯିବ। ସ୍ୱପ୍ନା, ଅତି ସୁନ୍ଦର ପ୍ରଶାସନ ବ୍ୟବସ୍ଥା କରିଛି କିଭଳି ଭାବରେ ଗହଳି ନ ରହିବ, କିଭଳି ଭାବେ ଭିଡ଼ ନ ରହିବ ସେଥିପାଇଁ ବ୍ୟବସ୍ଥା କରିଛି, କିନ୍ତୁ ସ୍ୱପ୍ନା ସବୁକିଛି କରୋନା କଟକଣା ଭିତରେ ଚାଲିଛି, ସାମାଜିକ ଦୂରତ୍ୱକୁ, ସାମାଜିକ ଦୂରତା ବା ସୋସିଆଲ ଡିଷ୍ଟାନ୍ସିଂକୁ ସବୁରି ମାହୋଲ
ଭାବରେ ଗୁରୁତ୍ୱ ଦିଆଯାଇଛି। ତ ନିଶ୍ଚିତ ଭାବରେ ଭକ୍ତ ଶ୍ରଦ୍ଧାଳୁମାନେ ଦୀର୍ଘ 9 ମାସର ଅପେକ୍ଷାର ଅନ୍ତ ଘଟିଛି। ମହାପ୍ରଭୁଙ୍କ ଆଖିରେ ସେମାନଙ୍କ ଆଖି ମିଶିଛି, ଭକ୍ତ ଭଗବାନଙ୍କର ମହାମିଳନ ରହିଛି। ସାମାଜିକ ଦୂରତ୍ୱକୁ କୋଉଠି ନା କୋଉଠି ଗୁରୁତ୍ୱ ଦିଆଯାଇଛି ଏବଂ ମାସ୍କ ପରିଧାନ ମଧ୍ୟ ସମସ୍ତଙ୍କ ପାଇଁ ବାଧ୍ୟତାମୂଳକ କରାଯାଇଛି। ଏବଂ କହିବା ଯଦି ଭକ୍ତଙ୍କ ମନରେ କୋଉଠି ନା କୋଉଠି ଅତ୍ୟଧିକ ଖୁସି ମଧ୍ୟ ରହିଛି, କାହିଁକି ନା ଦୀର୍ଘ 9 ମାସ ବ୍ୟବଧାନରେ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି। ଧନ୍ୟବାଦ ଆଲୋକ ଆପଣଙ୍କ ସମସ୍ତ ଅପଡେଟ୍ ପାଇଁ। ବର୍ତ୍ତମାନ ଅର୍ଗସ୍ ଅପଡେଟ୍ରେ ସମୟ ସରିଛି। ଅଧିକ ଖବର ପାଇଁ ଆମ ୱେବସାଇଟ୍ ଭିଜିଟ୍ କରିପାରିବେ। ଅର୍ଗସ୍ ନ୍ୟୁଜ୍, ନମସ୍କାର।